ରାଜ୍ୟ ସରକାର ମହିଳାଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଏବେ ଆରମ୍ଭ ହୋଇଥିବା ମହିଳାଙ୍କ ପାଇଁ ମିଶନ ଶକ୍ତି ବଦଳାଇ ଦେଇଛି ମହିଳାଙ୍କ ଭାଗ୍ୟ। ଇଚ୍ଛା ଶକ୍ତି ସହିତ ମହିଳାମାନଙ୍କ ପ୍ରୋତ୍ସାହନ ରାଜ୍ୟର ମହିଳାଙ୍କୁ ଦେଇଛି ଏକ ନୂଆ ପରିଚୟ। ବଦଳିଲା କେନ୍ଦ୍ରାପଡ଼ା ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର 10 ଜଣ ମହିଳା ସଦସ୍ୟଙ୍କ ଭାଗ୍ୟ। ଏବେ ଘରର ଚାରିକାନ୍ଥ ଭିତରେ ଆଉ ରହିବେନି ମହିଳା, ସେମାନେ ମଧ୍ୟ ହୋଇପାରିବେ ସ୍ୱାବଲମ୍ବୀ। ନିଜ ଅଞ୍ଚଳର ଆବାଳ ବୃଦ୍ଧଠୁ ନେଇ ଛୋଟ ପିଲାଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଉଛନ୍ତି ମହିଳାମାନେ। ତେବେ ମହିଳାଙ୍କର ଏଭଳି ସାହସିକତା ଓ କାର୍ଯ୍ୟକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। ଏପରିକି ପ୍ରତ୍ୟେକ ଦିନ ଏହି ମହିଳାମାନେ 1000 ରୁ 1500 ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ମିଶନ ଶକ୍ତିର ସହାୟତା ଯୋଗୁଁ ବଦଳିଛି ମହିଳାଙ୍କ ଜୀବନଶୈଳୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।